ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ସର୍ବପ୍ରଥମରୁ ହିଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ସ୍କିପ୍ କରିକି ଜମାରୁ ମଧ୍ୟ ଦେଖନ୍ତୁ ନାହିଁ। କାହିଁକି ନା ସ୍କିପ୍ କଲେ ଆପଣମାନେ ଏହି ଭିଡ଼ିଓଟି ଦେଖିଲେ ମଧ୍ୟ କିଛି ଜାଣିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କ'ଣ କହୁଛି, କ'ଣ ଦେଖୁଛି, ସେସବୁ ଧ୍ୟାନ ଦିଅନ୍ତୁ, ଆଉ ଦରକାର ପଡ଼ିଲେ ଏହା ବ୍ୟବହାର କରନ୍ତୁ। ମୋତେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସେମାନେ କଲ୍ କରନ୍ତି ଆଉ ଗୋଟିଏ କଥା କହନ୍ତି, ସାର୍ ମୁଁ କେବେ ହେଲେ ମଧ୍ୟ ମୋ ସ୍ତ୍ରୀକୁ ସନ୍ତୁଷ୍ଟି ଦେଇପାରୁନାହିଁ। ଦେଖନ୍ତୁ, ଏହି ସମସ୍ୟା ଅଧିକାଂଶ ବ୍ୟକ୍ତିମାନଙ୍କର ହୋଇଥାଏ, ଆଉ ଏହି କାମ ଉତ୍ତେଜନା ଶକ୍ତି ବୃଦ୍ଧି ପାଇବା ଏହା ସ୍ତ୍ରୀମାନଙ୍କର ସ୍ୱାଭାବିକ। ଯଦି ଚ କୌଣସି ବ୍ୟକ୍ତି ନିଜ ସ୍ତ୍ରୀ ହେଉ କିମ୍ବା ପ୍ରେମିକା ହେଉ, ତାହାକୁ ଯଦି ଚ ସନ୍ତୁଷ୍ଟି ଦେଇପାରିବେ ନାହିଁ, ତାହେଲେ ସେ ବାଧ୍ୟ ହୋଇକି ଅନ୍ୟ ପୁରୁଷ ସହିତ ମିଳନ କରନ୍ତି। କାହିଁକି ନା ଆମେ ତାଙ୍କୁ ଠିକ୍ ଭାବରେ ସାଟିସ୍ଫାଏ କରିନଥାଉ, ଫଳରେ ସେମାନେ ସାଟିସ୍ଫାଏ ପାଇବା ପାଇଁ ତ ବାଧ୍ୟ ହେବେ ନା ଭାଇ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯଦି ଚ ଆପଣମାନେ ଏହା ପ୍ରୟୋଗ କରିବେ, ତାହେଲେ ଆପଣମାନଙ୍କର ସ୍ତ୍ରୀ କିମ୍ବା ପ୍ରେମିକା ଯେତେ କାମ ଉତ୍ତେଜନା ଶକ୍ତି ଥିଲେ ମଧ୍ୟ ସେମାନଙ୍କର ନିଶ୍ଚିତ ଭାବରେ କମିଯିବ। ଆଉ କମିଗଲା ପରେ ସେମାନେ ଆଉ ଆପଣଙ୍କୁ ଫୋର୍ସ କରିବେ ନାହିଁ ଯେ ମୋତେ ଏମିତି କର ସେମିତି କର, କି ସେମାନେ ଅନ୍ୟ ପୁରୁଷ ସହିତ ମଧ୍ୟ ମିଳନ କରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି କ'ଣ କଲେ ସ୍ତ୍ରୀମାନଙ୍କର କାମ ଉତ୍ତେଜନା ଶକ୍ତି କମିଯାଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଚ ଆପଣମାନଙ୍କୁ ଅଷ୍ଟଧାତୁର ତାବିଜ ଦରକାର କିମ୍ବା କୌଣସି ମୋହିନୀ ଦରକାର କିମ୍ବା ଗୁପ୍ତ ରୋଗ ଜନିତ କୌଣସି ଔଷଧପତ୍ର ଦରକାର ଥିଲେ, ଆମକୁ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରରେ କଲ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଦେଖାଯାଉଛି, ଯାହାକି ମୁଁ ଚରକ ସଂହିତାର ଫଟୋ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଚରକ ସଂହିତାରେ କ'ଣ ଲେଖାହେଇଛି, କପୁରକୁ ଲଗଭଗ ଏକ ଗ୍ରାମ କା ଚୌଥାଇ ଭାଗ କି ମାତ୍ରା ମେ ସ୍ତ୍ରୀକୁ ପ୍ରତିଦିନ ଖିଲାନେ ସେ ସ୍ତ୍ରୀ କି କାମ ଉତ୍ତେଜନା କମ୍ ହୋ ଜାତି ହେ। ଆପଣମାନେ ଖାଇବା କର୍ପୁରକୁ ତ ନିଶ୍ଚୟ ଜାଣିଛନ୍ତି, ଗୋଟିଏ ଗ୍ରାମ ନେବେ ଏବଂ ସେହି ଗୋଟିଏ ଗ୍ରାମକୁ ଆପଣ ଚାରି ଭାଗ କରିଦେବେ, ଆଉ ସେହି ଚାରି ଭାଗରୁ ଗୋଟିଏ ଭାଗ ପ୍ରତିଦିନ ସ୍ତ୍ରୀକୁ ଖାଇବାକୁ ଦେଲେ ତାର କାମ ଉତ୍ତେଜନା ଶକ୍ତି ସମ୍ପୂର୍ଣ୍ଣ ଭାବରେ କମିଯିବ। ଦେଖନ୍ତୁ ଏହି ଉପାୟ କଲେ ଆପଣମାନଙ୍କୁ କିଛି ମଧ୍ୟ ଅସୁବିଧା ହେବ ନାହିଁ, ଏହା ଯେହେତୁ ଆୟୁର୍ବେଦିକ ଉପାୟ ତେଣୁ ଆପଣମାନଙ୍କର କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଆଉ ଆପଣମାନେ ଖାଇବା କର୍ପୁର ହିଁ ବ୍ୟବହାର କରିବେ, ଆଉ ଗୋଟେ ପୂଜା କର୍ପୁର ଅଛି ସେଇଟାକୁ କଦାପି ବ୍ୟବହାର କରିବେ ନାହିଁ। ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପୁଲ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7-8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି, ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ଚ ପାଠ ମନେ ରହୁନଥିଲେ ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।